ନମସ୍କାର ପିଲାମାନେ, କେମିତି ଅଛ? ଆଜି ମୁଁ ପୁଣି ତୁମ ପାଇଁ ନେଇ ଆସିଛି ସୁରଭି ପ୍ରୋଗ୍ରାମ ଉପରେ ଏକ ସୁନ୍ଦର ବକ୍ତୃତା, ଯାହାର ଟପିକଟି ହେଉଛି ହଜି ଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା। ଏ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ କରିଦେବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ଚାଲ ଆରମ୍ଭ କରିବା ଏହି ସୁନ୍ଦର ହୃଦୟସ୍ପର୍ଶୀ ଭାଷଣକୁ। ଆଜିର ଏହି ସୁନ୍ଦର ପରିବେଶରେ ଶିଶୁ ସୁରଭି ଉପଲକ୍ଷେ ଆୟୋଜିତ ପ୍ରତିଯୋଗିତାର ପରମ ଆଦରଣୀୟ ପୂଜ୍ୟାସ୍ପଦ ସଭାପତି ମହୋଦୟ, ଜ୍ଞାନଗୁଣରେ ପୂରିତ ତଥା ଆଦର୍ଶରେ ଗଢ଼ା ମୋର ପୂଜ୍ୟ ବିଚାରକ ମଣ୍ଡଳୀ, ପୂଜ୍ୟ ଅତିଥିଗଣ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ଶୁଭ ସକାଳର ପବିତ୍ର ଦିବସରେ ମୋତେ ଲୋକକଳା ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜ୍ଞା ହଁ, ଏ ହେଉଛି ମୋ ଓଡ଼ିଶା, ମୋ ଉତ୍କଳ ବ୍ୟାପ୍ତ ବାରିଧିର ବିଶାଳ ବେଳାଭୂମି। ଆମେ ଜାଣୁ, ଆମ ଓଡ଼ିଶାର ଲୋକକଳା, ଲୋକଗୀତ, ଲୋକନୃତ୍ୟ, ଚିତ୍ରକଳା ଇତ୍ୟାଦି କାହିଁ କେତେ ଗୁଣରେ ଅପୂର୍ବ। ପୂର୍ଣ୍ଣ ବୈଭବତାର ପରିଚୟରେ ଆମ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ। ସତେ ଯେପରି ସେ ଓଡ଼ିଶୀ ନୃତ୍ୟର ଭାବଭଙ୍ଗୀରେ ପରି, ତାର ଚାହାଣୀରେ, ତାର ଅଭିନୟରେ ସ୍ୱୟଂ ଜଗନ୍ନାଥ ପ୍ରୀତିମାନ ହୁଅନ୍ତି। ଦେଖିବାକୁ ଆସିଥାନ୍ତି ଉତ୍କଳବାସୀଙ୍କ ନୃତ୍ୟକୁ, ଶୁଣିବାକୁ ଆସିଥାନ୍ତି ମୀରାବାଈର ସଙ୍ଗୀତକୁ। ତେବେ ଆପଣ ବିଚାର କରନ୍ତୁ ବନ୍ଧୁଗଣ, ଆମ ଏ ଉତ୍କଳ, ଆମ ଓଡ଼ିଶା କେତେ ମହାନ, ଯାହା ପାଇଁ ସମଗ୍ର ଓଡ଼ିଆ ଜାତି ଗର୍ବିତ। କିନ୍ତୁ ଏ ଲୋକକଳା ଦିନକୁ ଦିନ ହଜିବାକୁ ଲାଗୁଛି। ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ନୂଆଖାଇକୁ ପୂର୍ବେ ଗ୍ରାମବାସୀ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁଥିଲେ। କିନ୍ତୁ ଏବେ ସେ ଆନନ୍ଦ ଉଲ୍ଲାସରେ ବହୁତ କମ୍ ଗାଁ ପାଳନ କରିଥାନ୍ତି। ଏହାର କାରଣ ହେଲା ଲୋକକଳାର ଅଭାବ। ଏ ଲୋକକଳା ହଜି ଯାଉଥିବାରୁ ଆମ ପରମ୍ପରା, ଆମ ସଂସ୍କୃତି ହଜିଯାଉଛି। ଲୋକକଳା ମାନେ ହେଉଛି ସାମାଜିକ ପରମ୍ପରା, ସଂସ୍କୃତିର ଐତିହ୍ୟ, ଯାହା ଗାଁ ଘର, ସ୍ଥାନୀୟ ସମାଜରେ ଗଢ଼ି ଉଠିଥାଏ। ଏହା ଆମ ସଂସ୍କୃତିର ଗୌରବ, ଆମ ପରମ୍ପରାର ବେଶଭୂଷାକୁ ଦର୍ଶାଏ। କିନ୍ତୁ ଏ ଆଧୁନିକ ଯୁଗ ଲୋକକଳାକୁ ହଜାଇ ଦେଉଛି। ଏ ଆଧୁନିକ ଯୁଗ ଲୋକକଳାକୁ ହଜାଇ ଦେଉଛି। ଲୋକକଳା ବିଷୟରେ ସମସ୍ତଙ୍କୁ ସଚେତନ କରିବା ମୋର ପ୍ରଥମ କର୍ତ୍ତବ୍ୟ। ଆମ ଏ ଲୋକକଳାକୁ ବଞ୍ଚାଇ ରଖିବା ଆମରି କର୍ତ୍ତବ୍ୟ। ଲୋକମାନେ ଯେତେବେଳେ ଏ ଲୋକକଳାର ମହତ୍ଵକୁ, ମୂଲ୍ୟକୁ ବୁଝିପାରିବେ, ସେମାନେ ଏହାକୁ ସଂରକ୍ଷଣ କରିବାକୁ ଆଗକୁ ଆସିବେ। ଏହାକୁ ସଂରକ୍ଷଣ କରିବାକୁ ଆଗକୁ ଆସିବେ। ଏ ଲୋକକଳା ବିଷୟରେ ଆମେ ନିଜ ସାଙ୍ଗମାନଙ୍କ, ନିଜ ସମାଜ ସହ ବିଚାର କରିବା ଆବଶ୍ୟକ, ଯାହାଦ୍ୱାରା ଆମ ଲୋକକଳା ପୁନର୍ଜୀବିତ ହୋଇପାରିବ। ଆମକୁ ଏଥିପାଇଁ ଏ କଳା ଲୋକକଳାର କଳାକାରମାନଙ୍କୁ ସମର୍ଥନ ଦେବା ଆବଶ୍ୟକ। ମୁଁ ଏଥିପାଇଁ ଆମ ସ୍ଥାନୀୟ କଳାକାରମାନଙ୍କୁ ଉତ୍ସାହିତ କରି ସେମାନଙ୍କ କଳାକୁ ଆଗକୁ ନେବାକୁ ଚେଷ୍ଟା କରିବି, ଯାହାଦ୍ୱାରା ଯୁବପିଢ଼ିରୁ ଏକ ବଡ଼ ପରିବର୍ତ୍ତନ ଆସିପାରିବ। ନୂଆ ପିଢ଼ିକୁ ଆମେ ଯଦି ଏହାର ମୂଲ୍ୟ ଶିଖାଇ ପାରିବା, ତେବେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଲୋକକଳା ବଞ୍ଚି ରହିବ। ଆମ ଲୋକକଳା ବଞ୍ଚି ରହିବ। ମୋର ଭୂମିକା ହେଉଛି ଡିଜିଟାଲ ମାଧ୍ୟମରେ ଏ ଲୋକକଳାର ପ୍ରଚାର କିପରି କରିବା। ଆମେ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ମାଧ୍ୟମରେ ଏହି ଲୋକକଳାକୁ ଭିଡ଼ିଓ ମାଧ୍ୟମରେ ବିଶ୍ୱ ପରିସରରେ ପହଞ୍ଚାଇ ପାରିବା। ମୁଁ ଆମ ଅଞ୍ଚଳରେ ଏକ ଗୋଷ୍ଠୀ ଗଠନ କରି ଏ ଲୋକକଳାକୁ ପୁନର୍ଜୀବିତ କରିବା ପାଇଁ, ପ୍ରଚାର କରିବା ପାଇଁ ଏକ କାମ କରିପାରିବି। ମୁଁ କାମ କରିପାରିବି। ସମୁଦାୟ ମାଧ୍ୟମରେ ଆମେ ଲୋକକଳାକୁ, ପରମ୍ପରାକୁ, ଆମ ସଂସ୍କୃତିକୁ ବଞ୍ଚାଇ ରଖିପାରିବା। ଆମେ ଆମ ଲୋକକଳାକୁ ବଞ୍ଚାଇ ରଖିପାରିବା। ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ମଞ୍ଚ ଉପରୁ ମୋର ବକ୍ତୃତା ଶୁଣି କେବଳ ତାଲି ନ ମାରି ଆମେ କିପରି ଆମ ପରମ୍ପରାକୁ, ଆମ ସଂସ୍କୃତିକୁ, ଆମର ଐତିହ୍ୟକୁ ବଞ୍ଚାଇ ପାରିବା ଓ ନିଜର ପ୍ରଚେଷ୍ଟା, ଚେଷ୍ଟା ବଳ ନିଜ ଦ୍ୱାରା ଯେତେ ସମ୍ଭବ ତାହା ଯଦି ଆମେ କରିବା, ଆମ ଲୋକକଳା ଆଗକୁ ବଞ୍ଚି ରହିବ। ଆମ ଲୋକକଳା ଆଗକୁ ବଞ୍ଚି ରହିବ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଓଡ଼ିଶାର ଲୋକକଳା। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଏହାକୁ ତୁମେ ମଧ୍ୟ ସୁରଭି ପ୍ରୋଗ୍ରାମରେ ଦେଇପାରିବ। ଏ ଭାଷଣଟି ଥିଲା ସିନିୟରମାନଙ୍କ ପାଇଁ। ଯଦି ତୁମେ ଜୁନିୟରମାନଙ୍କ ପାଇଁ ଚାହୁଁଛ, ତେବେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଜୁନିୟରମାନଙ୍କ ପାଇଁ ମଧ୍ୟ ଭାଷଣ ଲେଖି ଆଣିଦେବି। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର ଓ ଲାଇକ୍ କରିଦିଅ। ଧନ୍ୟବାଦ।